नमस्कार ओडिशा प्राइम बुलेटिन को स्वागत करछु मु बापी खबर आरंभ करबा मुख्य खबर छत्तीसगढ़ सुकमा और बीजापुर सीमा एनकाउंटर सुरक्षा कर्मी को गुड़ी रे चारि नक्सल शहीद एबे भी कमिंग ऑपरेशन जोरदार केन्दुझर जिला घसीपुरा रे अभावनीय घटना राजनीतिक हिंसाकांड हत्या घर डाकि नहीं हत्या कले दुर्बृत्त पुणि राहुल खेलिले महिला कार्ड सरकार को आसिले खाता को जीव 72,000 टंका एपटे राहुल को मंतव्य को नहीं विरोधी कले तात्सल्य सीमार शक्ति बढ़ाला भारतीय वायुसेना नियोजित है अत्याधुनिक चिनुक हेलिकप्टर 11,000 ओजन विशिष्ट युद्धास्त्र बोहबार रही क्षमता बीजेपी में सामिल है अभिनेत्री जया प्रधा उत्तर प्रदेश रामपुर आसन लड़ी पारती जया आजम खान विपक्ष में लड़े निर्वाचन एवं संपूर्ण खबर छत्तीसगढ़ सुकमा और बीजापुर सीमार एनकाउंटर में सुरक्षाकर्मी गुड़माड़े चारिज माओवादी निहत होती 201 कोबरा बाइन सह माओवादी गुड़ विनिमय जारी रही बेले सुरक्षाकर्मी चारि माओवादी शव को जबत कर घटनास्थल 303 बंधुक और इनसास राइफल जबत कर एनआई रिपोर्टर यही एनकाउंटर सूचना मिली तेज मंगलवार सका 6 समय सुरक्षा बाहन और नक्सल भितर यह फायरिंग आरंभ होता आसवा परवर्ती खबर को आनंदपुर ब्लॉक रो पूर्वतन चेयरमैन और 2014 विधानसभा सना सेनार पराजित प्रार्थी गतकाल रात्र 10 घटिका समय बासभवन बाहर को डाकि आनी एक राजनैतिक दल व्यक्ति हत्या करथिबा बेले उक्त घटना को जमापड़ी रामचंद्र बेहरा पदनाठे बीजेडी मिशन पर्व में शताधिक कर्मी सहित जोग देवार कार्यक्रम था दुर्वृत्त मैंने श्री बेहरा हाथ काटी ने बेक और छाती हाँ क्षत विक्षत करता बेले घटनास्थल ही मृत्यु होता पुलिस शव को जबत कर आनंदपुर उपखंड को चिकित्सालय को आनी बेले उत्त्यक्त ग्रामवासी 215 नंबर जातीय राजपथ रास्ता अवरोध करते पुलिस प्रशासन तरफ व्यापक पुलिस मुतयन कर सहित घटनार तदंत आरंभ कर राजनीति लड़े मैदान रे नवीन बनाम पीतांबर जन मुख्यमंत्री तो आज जन पूर्वतन सांबादिक तथा एवर वरिष्ठ आईनजीवी हेजिली लड़े बीजेपुर पीतांबर आचार्य लड़े राजनीति नुहे दुर्नीति भ्रष्टाचार विरुद्ध से आज सांबादिक सम्मेलन में वर्तमान ये व्यक्ति ओडिशा हूँ एक बोझ आपुर न हटे ताले ये पांच वर्ष ओडिशा निर्णायक जमी भोटर हुड़िले पांच बरस चाषी हुड़िले बरसे हाथ रू खसीगले आज्ञा पांडियान बाबू ओडिशा को खाई आपशा को बचातु आपण मान जरिया मुशार सचेतनशील मतदाता मान को पुणी थे नवेदन करी जे ओडिशा बचू एवं ये बीजेडी राक्षस कबल रू आसवा परवर्ती खबर को 2019 साधारण निर्वाचन रे राज्य राजनीति सरगरम हो रही बेले समग्र ओडिशावासी नजर रही गंजाम जिला दीर्घ वर्ष धरी ओडिशा शासन कर विजु जनता दल सुप्रीम एठार निर्वाचित होता बेले बीजेडी दल बहुत टाणुआ नेता निर्वाचित होती गंजाम जिलूर से आज गंजाम जिला भंजनगर उपजिला कार्यालय में भंजनगर निर्वाचन मंडली बीजेडी विधायक प्रार्थी श्रीजुक्त विक्रम केसरी आरोप सोरडा निर्वाचन मंडली बीजेडी विधायक प्रार्थी श्रीजुक्त पूर्णचंद्र स्वाई और आसिका निर्वाचन मंडली बीजेडी विधायक प्रार्थी श्रीमती मंजुला स्वाई प्रार्थीपत्र दाखल करते कांग्रेस विधानसभा प्रार्थी भाव भंजनगर निर्वाचन मंडली संजय त्रिपाठी सोरडा निर्वाचन मंडली संग्राम महांती नामांकन पत्र दाखल करते बीजेपी विधानसभा प्रार्थी आसिका देवराज महांती नामांकन पत्र दाखल करते स्वाधीन विधानसभा प्रार्थी भाव भंजनगर निर्वाचन मंडली सीपीआई समर्थित पूर्णचंद्र प्रधान प्रार्थी सोरडा निर्वाचन मंडली सीपीआई समर्थित निराकार नायक प्रार्थीपत्र दाखल करते बहुजन समाज विधायक प्रार्थी भाव भंजनगर निर्वाचन मंडली नरसिंह गौड़ नामांकन पत्र दाखल करते साधारण निर्वाचन मु भंजनगर विधानसभा निर्वाचन मंडली विजु जनता दल प्रार्थी रूपे प्रार्थीपत्र आज दाखल करछी ये हूँ मोर षष्ठ निर्वाचन पांच थर ये अंचल मु विधायक भाव निर्वाचित होती जनसाधारण स्नेह श्रद्धा सहयोग सदावे मो सहित रही आज षष्ठ थरपाई मोर मनोनयन पत्र दाखल करुच्ची मोर आशा विश्वास निश्चित भाव भंजनगर अंचलवासी मत से
ଅକୁଣ୍ଠ ସମର୍ଥନ ଦେବେ, ସ୍ନେହ ଶ୍ରଦ୍ଧା ସହଯୋଗ ଦେବେ ଏବଂ ପୁଣି ଥରେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେବେ। ମୁଁ ପାଞ୍ଚ ଥର ବିଧାୟକ ହୋଇଛି, ଅନେକ ଲଢ଼େଇ ଦେଖିଛି ଭଞ୍ଜନଗର ନିର୍ବାଚନ ମଇଦାନରେ। ତେଣୁକରି ଗଣତାନ୍ତ୍ରିକ ପଦ୍ଧତିରେ ବିଭିନ୍ନ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀ ଦେବେ, ନିର୍ବାଚନ ହେବ, ଜନସାଧାରଣ ମତ ଦେଇକି ତାଙ୍କ ପ୍ରତିନିଧି କିଏ ତାଙ୍କର ଉଚିତ ପ୍ରତିନିଧି ହେବ ତାକୁ ନିର୍ବାଚିତ କରେଇବେ। ମୋର ଆଶା ଓ ବିଶ୍ୱାସ, ଜନସାଧାରଣଙ୍କ ଯେଉଁ ଆଶା ଓ ଭରସା ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ଆଗାମୀ ନିର୍ବାଚନରେ ସେମାନଙ୍କର ସହଯୋଗ ମୋତେ ଦେବେ ଏବଂ ନିର୍ବାଚିତ କରେଇବି। ମୁଁ ତୃତୀୟ ଥର ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି ଉପଜିଲ୍ଲାପାଳ ପାଖରେ ବିଜୁ ଜନତା ଦଳ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ତୃତୀୟ ଥର ପାଇଁ ମୋତେ ବିଜୁ ଜନତା ଦଳ ତରଫରୁ ଟିକେଟ୍ ଦେଇଥିବା ଯୋଗୁଁ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ତ ଦେଶ ସୁରକ୍ଷା ମନୋଭାବ ରହିଛି ଏବଂ ଦେଶ ସୁରକ୍ଷା କରିପାରୁଛନ୍ତି, ଆଉ ଭବିଷ୍ୟତରେ ଆମର ଆସିକା ନିର୍ବାଚନରେ ବହୁତ ଭିତ୍ତିଭୂମି ଥିଲେ ବି ବହୁତ କିଛି କାମ ହୋଇପାରୁନି, ହୋଇପାରିଲାନି, ଯେଉଁଟାକି ଆମର ଦାଦନ ଶ୍ରମିକ ଖଟିବା ପାଇଁ ସୁରତ ବହୁତ ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ସେ ସୁରତ ଖଟିବା ଲକ୍ଷ ଲକ୍ଷ ଲୋକ କିନ୍ତୁ ସୁରତ ଯିବେନି, ସେ ହିସାବରେ ଆମର ଭିତ୍ତିଭୂମି ରହିଛି। ପ୍ରଥମେ କହିବାକୁ ଚାହୁଁଛି, 1957 ମସିହାରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ। ସେଥିପାଇଁ ମୁଁ 2019 ମସିହାରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଅତ୍ୟନ୍ତ ଖୁସି, ଲୋକ ବି ବହୁତ ଖୁସି ଅଛନ୍ତି ଏବଂ କଂଗ୍ରେସର ଗଡ଼କୁ ଆମେ ପୁନର୍ବାର ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା କରୁଛୁ। କହିବାକୁ ଗଲେ ଯୁବଗୋଷ୍ଠୀ ବର୍ତ୍ତମାନ ସେମାନଙ୍କ ପାଖରେ କିଛି କାର୍ଯ୍ୟ କରେ ନାହିଁ, କିଛି କର୍ମକର୍ତ୍ତା ନାହିଁ, ସେମାନେ କାର୍ଯ୍ୟ କରିବାକୁ କିଛି ଉପାୟ ନାହିଁ। ସ୍ଥାନୀୟ ବିଧାୟକ 10 ବର୍ଷ ଧରି ସେଠି ରାଜନୀତି କରୁଛନ୍ତି ଆର୍ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ମାତ୍ର ଯୁବକମାନଙ୍କ ପାଇଁ କିଛି ଦିଶା ସେ ସଠିକ୍ କରିପାରୁନାହାନ୍ତି। ଆମ ସାଥିରେ ଯୁବକମାନେ ଶିକ୍ଷିତ ଯୁବକ, ଆମେ ଯେହେତୁ ଶିକ୍ଷିତ, ଶିକ୍ଷିତ ଯୁବକ ସମାଜ ଗଠନ କରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ସବୁ ଯୁବକମାନଙ୍କୁ ନେଇ ସାଥିରେ ଶିକ୍ଷିତ ସମାଜ ଗଠନ କରିବୁ ଏବଂ ସେମାନଙ୍କ ପାଇଁ କର୍ମନିଯୁକ୍ତି ଯୋଜନା କରିବା ପାଇଁ ଚେଷ୍ଟା କରିବୁ। ମୋର କଂଗ୍ରେସର ଆଭିମୁଖ୍ୟ ହେଉଛି, ଆମେ ପ୍ରଥମେ କୃଷକର ପେଟକୁ ଯେଉଁ ଲାତ ମାରିଛନ୍ତି ଏ ସରକାର, ଆମେ କୃଷକ ଭାଇମାନଙ୍କର ଋଣ ଛାଡ଼ କରିବୁ, ଧାନର ମୂଲ୍ୟ 2600 କ୍ୱିଣ୍ଟାଲ ଦେବୁ, ଆମେ ଯେଉଁ ଆମର ପିଲାମାନେ ଯେଉଁ ବାହା ହେବେ ମହିଳାମାନଙ୍କୁ ଯେଉଁ ବାହାଘର ତାଙ୍କ ପାଇଁ କିଟ୍ ଦେବୁ, ଆମେ ବିଧବାମାନଙ୍କୁ ଭତ୍ତା ବଢ଼େଇବୁ 2000 କରିବୁ, ବେକାରୀ ଭତ୍ତା ବଢ଼େଇବୁ, ସର୍ବନିମ୍ନ ମଜୁରୀ ମଧ୍ୟ ସମସ୍ତେ ପାଇବେ। ରାହୁଲ ଗାନ୍ଧୀ ଏହି ନିଷ୍ପତ୍ତି ନେଇଛନ୍ତି, ସର୍ବନିମ୍ନ ମଜୁରୀ ସମସ୍ତେ ପାଇବା ପାଇଁ ହକଦାର। 2019 ଓଡ଼ିଶା ଲୋକସଭା ବିଧାନସଭା ପାଇଁ କଳାହାଣ୍ଡିରେ ବିଜୁ ଜନତା ଦଳ, ଭାଜପା ଓ କଂଗ୍ରେସ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାନସଭାରୁ ଦୁଷ୍ମନ୍ତ ନାୟକ, କଂଗ୍ରେସରୁ ସାଗର ଚରଣ ଦାସ, ବିଜେପିରୁ ପ୍ରଦୀପ କୁମାର ନାୟକ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଲୋକସଭାରୁ ବିଜେଡି ପୁଷ୍ପେନ୍ଦ୍ର ସିଂହଦେଓ, କଂଗ୍ରେସ ଭକ୍ତ ଚରଣ ଦାସ ଓ ବିଜେପିରୁ ବସନ୍ତ କୁମାର ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତଥା ଧର୍ମଗଡ଼, ଜୁନାଗଡ଼ ଓ ନାଲାର ମଧ୍ୟ ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ଲୋକଙ୍କର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା ଓ ଭବାନୀପାଟଣା ସହରରେ ସକାଳ 8 ସମୟରୁ 4 ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥିଲା। କଳାହାଣ୍ଡି ଜିଲ୍ଲା କିସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସେ ନିକଟସ୍ଥ କୋକଡ଼ମାଲଠାରୁ କରଳା ଖୁଣ୍ଟା ପର୍ଯ୍ୟନ୍ତ ଆର୍ଡି ରାସ୍ତା ନିର୍ମାଣ କାମରେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଉଛି ଏବଂ ଦୈନିକ 150 ଦେଉଥିବାରୁ ଶ୍ରମିକମାନେ ଜିଲ୍ଲାଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଶିଶୁ ଶ୍ରମିକମାନଙ୍କୁ ଯେକୌଣସି କାମରେ ନିୟୋଜିତ କଲେ ଶିଶୁ ଶ୍ରମିକ ଆଇନ ଅନୁସାରେ ଦଣ୍ଡିତ ହେବେ। ହେଲେ କରଳା ଖୁଣ୍ଟାଠାରୁ କୋକଡ଼ମାଲ ଦେଇ ରେଲୱେ ଗେଟ୍କୁ ସଂଯୋଗ କରୁଥିବା 1770 ମିଟରକୁ 1,14,565 ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରାଯାଇଛି। ରାଜ୍ୟ ସରକାର ଦୈନିକ ମଜୁରୀ 250 350 ଯାଏଁ ଶ୍ରମିକମାନଙ୍କୁ ଧାର୍ଯ୍ୟ କରିଥିଲେ ମଧ୍ୟ ଉକ୍ତ ଠିକାଦାର ଶିଶୁ ଶ୍ରମିକ ତଥା ପୁରୁଷ ଓ ମହିଳା ଶ୍ରମିକମାନଙ୍କୁ 150 ଲେଖାଏଁ ଦେଉଛନ୍ତି। ସେଥିପାଇଁ ନିୟୋଜିତ ଶ୍ରମିକମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଗତକାଲି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ନାମାଙ୍କନରେ ଯୋଗ ଦେଇ ବାଇକ୍ରେ ଫେରୁଥିବା ସମୟରେ କୁତମଗଡ଼ଠାରେ ଗୋଟିଏ ଗାଈକୁ ଧକ୍କା ଦେଇ ଏକ ବାଳକର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ହେଲେ ପରମେ ଦିଗାଳ, ବୟସ 20 ବର୍ଷ, ବାପା ଲାନ୍ଦୁର ଦିଗାଳ, ଘର ସିଲା ପଞ୍ଚାୟତର ସାରୁପାଟ ବୋଲି ଜଣାପଡ଼ିଛି। ସେ ବିଜେଡିର ନାମାଙ୍କନ ପତ୍ର ଦାଖଲରେ ଯୋଗ ଦେଇ ଫେରୁଥିବା ସମୟରେ କୁତମଗଡ଼ଠାରେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକମାନେ ପରମ ଦିଗାଳକୁ 108 ଯୋଗେ ବାଲିକୁଦା ଡାକ୍ତରଖାନାକୁ ପଠାଇଥିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ମେଡିକାଲରେ କୌଣସି ବିଜେଡି ପ୍ରତିନିଧି ନ ପହଞ୍ଚିବା ହେତୁ ତାଙ୍କ ପରିବାର ଗ୍ରାମବାସୀ ନିର୍ବାଚନରେ ବିଜେଡି ଦଳକୁ ବିରୋଧ କରିବାକୁ ମଧ୍ୟ ପ୍ରକାଶ କରିଛନ୍ତି। ମାଲକାନଗିରିରେ ଆଜି 3 ପ୍ରମୁଖ ଦଳ ସହ ପ୍ରାୟ 14 ପ୍ରାର୍ଥୀ ନାମାଙ୍କନ ପତ୍ର ଭରିଛନ୍ତି। ମାଲକାନଗିରି ଓ ଚିତ୍ରକଣ୍ଡା ପାଇଁ ବିଜେଡି ତରଫରୁ ମୁକୁନ୍ଦ ସୋଢ଼ି ଏବଂ ପୂର୍ଣ୍ଣଚନ୍ଦ୍ର ବାକା
ବିଜେପିରୁ ଆଦିତ୍ୟ ମାଡି ଓ ପଦୁ ମୁଦୁଲି, ବିଏସ୍ଏଫ୍ରୁ ସନାସେଲ କବାସୀ ଓ ଜରା ସବର ମାଡି, ସମତାକ୍ରାନ୍ତି ଦଳ ତରଫରୁ ଘେନୁ ମୁଦୁଲି, ସ୍ୱାଧୀନ ପ୍ରାର୍ଥୀ ଉଭୟ ବରୁଦା, ବିଧାୟକ କଂଗ୍ରେସ ପ୍ରାର୍ଥୀ ବଲରାଜ କୋପେ ବହୁ ଆଡମ୍ବରରେ ନିଜ ନିଜ ହଜାର ହଜାର ସମର୍ଥକଙ୍କ ଗହଣରେ ନାମାଙ୍କନ ଦାଖଲ କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକ ନୂଆପଡ଼ା ପଞ୍ଚାୟତରେ ପିଠାପଡ଼ା ଗାଁରେ ରୂପଧର ମାଝୀ ବ୍ୟକ୍ତି ଭୋର ସକାଳୁ ମହୁଲ ଭେଟିବାକୁ ତାଙ୍କ ଜମି ପଟକୁ ଯାଉଥିବା ସମୟରେ ଏକ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ତାଙ୍କୁ ବହୁ କ୍ଷତ ରକ୍ତାକ୍ତ କରି କାମୁଡ଼ି ପକାଇବା ପରେ ସେ ତଳେ ପଡ଼ିଯାଇଥିଲେ, ଫଳରେ କିଛି ଲୋକେ ତାଙ୍କୁ ଭାଲୁ କବଳରୁ ରକ୍ଷା କରିଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ସିନାପଲ୍ଲୀ ହସ୍ପିଟାଲକୁ ନେଇଥିଲେ, ଫଳରେ ଡାକ୍ତର ତାଙ୍କୁ ଖରିଆର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।